ପିଣ୍ଟୁ, ତମେ ଦିଟା ପାଗଳ ହେଲ ନା କଣ? କଣ ପାଇଁ ଡାକିଛ କୁହ। ନୂଆ ବର୍ଷ ତ ଆସି ପହଞ୍ଚିଗଲା, କଣ କରିବା ସେ ବାବଦରେ କୁହ ଟିକେ। ରୁହ, ମତେ ଭାରି ମଜା ଲାଗୁଛି ଡିଆଁ ମାରିବାକୁ। ଆ, ତମେ କିଛି ଜାଣିନ, ଖାଲି ଠିଆ ହେଇଛ ଖୁଣ୍ଟି ଭଳିଆ। ମୋ ପରି ମଜା ନେ। ତୁ ଯୋଉ ଡିଆଁ ମାରୁଛୁ ନା, ଚିଙ୍ଗୁଡି ମାଛ ବି ସେତିକି ଡେଇବ। ହା, ଡେଇବୁ ଯଦି ଯେମିତି ଆକାଶକୁ ପହଞ୍ଚିଲା ବେଳେ ଡେଇବୁ ନା, କହୁଛୁ ଡିଆଁ ମାରୁଛି। ହାଇ, ତୋ କଥାରେ କିଛି ମୂଲ୍ୟ ନାହିଁ। ହଉ ହେଲା, କୁହ। ତମେ ଦିଟା ଏତେ ବ୍ୟସ୍ତ ହେଲେନି। ନୂଆ ବର୍ଷ କଣ ପହଞ୍ଚିଗଲା ନା କଣ? ଆହୁରି 10-12 ଦିନ ଅଛି ବା, ଏତେ ବ୍ୟସ୍ତ ହଉଛ? ହଉ ଠିକ ଅଛି, କଣ କରିବା ବୋଲି ଭାବୁଛ କୁହ। ଚିଣ୍ଟୁ, ତୁ କହ। କିନ୍ତୁ ମୁଁ ଭାବୁଛି ଏଥର ପିକନିକ ଯାଇ ପାଖରେ କରିଦବା। ଏ ଦୂରକୁ ଗଲେ ଆମକୁ ସମୟ ମିଳୁନାହିଁ, ଏ ଖେଳିବା ପାଇଁ, ଟିକେ ଟାଇମ ପାସ୍ ପାଇଁ ସମୟ ମିଳୁନାହିଁ। ନା କଣ କହୁଛୁ? ନା ମ, କେତେ ସମୟ ଆଉ ଖେଳୁଛୁ କି? ଆ, ଦୂରକୁ ଗଲେ ନୂଆ ଜାଗା, ମଜା ଲାଗିବ ନା। କହୁଛ ଏଇ ପାଖରେ। ହେ, ତମେ କିଛି ଜାଣିନ। ହଁ, ଫୁଟାଣିଆ ଟା ବେଶୀ କଥା କହୁଛି। ଆ, ଦୂରକୁ ଗଲେ ଖାଲି ଯିବା ଆସିବାରେ ବା ସମୟ ନଷ୍ଟ ହେଇଯାଉଛି। କେତେବେଳେ ତମେ ମଜା କରିବ କହିଲୁ? ହଉ ହଉ, ତମେ ଦିଟା କାହିଁକି ଝଗଡ଼ା କରୁଛ? ହେଲା, ଆମେ ପାଖରେ କରିବା ନହେଲେ ଦୂରରେ କରିବା, ଏଇ ତ କଥା। ଯୋଉଠି କଲେ ବି ପିକନିକ, କିନ୍ତୁ ଆମ ସୁବିଧା ଅନୁସାରେ କରିବା। ହଉ ଛାଡ଼, ସେ କଥା ଛାଡ଼। ଆମେ ପିକନିକରେ କଣ କରିବା? ମାଛ କରିବା ନା ମାଂସ କରିବା? ମୁଁ ଭାବୁଛି ଦିଟା ଯାକ କରିଦବା। ମାଛ ବି କରିବା, ମାଂସ ବି କରିବା। ଯିଏ ଯୋଉଟା ଇଚ୍ଛା କରିବ ସେଇଟା ଖାଇବ। ହେଲା ନା କଣ କହୁଛ? ମୁଁ କିନ୍ତୁ ମଟନ ବେଶୀ ଖାଇବି। ମାଛଟା ଏଇଟା କଣ୍ଟା ଗୁଡ଼ାକ ଲାଗିବ ତଣ୍ଟିରେ କେତେବେଳେ, ସେଇଟା ମତେ ଭଲ ଲାଗେ ନାହିଁ। ମଟନ ଖାଇବି ବେଶୀ। ଖାଇବା ଯାହା ବି ହେଉ, କିନ୍ତୁ ନାଚଟା ମସ୍ତ ହେବା ଦରକାର। ଗଲା ଥର ଯୋଉ ଡିଜେ ନେଇଥିଲେ, କିଛି ବାଜିଲାନି। ଆ, ମତେ ଭାରି ବିରକ୍ତ ଲାଗିଲା। ନାଚ ଟିକେ ଭଲ ହେଇପାରିଲା ନାହିଁ। ମଣ୍ଟୁ, ଏଥର ତମେ କୋଉ ନାଚ ସିଲେକ୍ସନ କରିଛୁ ଯେ ନାଚିବୁ? କିନ୍ତୁ ତମେ ଏଠି ଠିଆ ହେଇ ଗପୁଛୁ। ଚାଲ, ଭାତ ବାଢି ଦେଇଛି, ଥଣ୍ଡା ହେଇଯିବ, ଶୀଘ୍ର ଖାଇବ ଚାଲ। ମା, ଏଥର ମତେ ପିକନିକ ପାଇଁ 100 ଟଙ୍କା ଦବ। ଆଣ୍ଟି, ଏଥର ଆମେ ମଟନ, ଚିକେନ ଆଉ ମାଛ, ତା ସହିତ ଡିଜେ ହବ। ଆମେ ଖାଇବୁ, ନାଚିବୁ। ହଁ ବଡ ମା, ଏଥର ଆମେ ଦେଶୀ ମଟନ ନେବୁ, ମଟନ ଖାଇ ନାଚିବୁ। No. କଣ କହିଲ ତମେ? ମଟନ ନବ, ଚିକେନ କରିବ, ଡିଜେ ନବ, ଦେଶୀ ମଟନ ପୁଣି ପୁଣି 100 ଟଙ୍କାରେ? ତୋ ମୁଣ୍ଡ ପୁରା ଖରାପ ହେଇଗଲା।